ରେବତୀ ଜନପଦଠାରୁ ଦୂରେ ସୁପ୍ତ ଏକ ବିସ୍ତୃତ ଶ୍ମଶାନ, ତହିଁ ଦଣ୍ଡେ ଠିଆ ହୋଇ ଅଙ୍ଗେ ମୋର ମୁଥିଲି ନିଭେଇ କେଡ଼େ ତୀବ୍ର ହୋଇପାରେ ମୁହୂର୍ତ୍ତ ନିର୍ଜନ। ବିଜନ ନଦୀର ତଟେ ଏକଦା ସୂର୍ଯ୍ୟାସ୍ତେ ଅନାଇ ଲୋହିତ ସ୍ତବ୍ଧ ଉଦାସ ଦିଗନ୍ତେ ଅଚାନକେ ବୁଝିଥିଲି ଅବରୁଦ୍ଧ କୋହ ହୋଇପାରେ କେଡ଼େ ତୀବ୍ର ଅବ୍ୟକ୍ତ ଦୁଃସହ। ଏକଦା ଅନାଇ ରହି ବିସ୍ତୀର୍ଣ୍ଣ ପ୍ରାନ୍ତରେ ଦେଖିଥିଲି ମାଆଟିଏ ହୃତ ତାର ଶିଶୁ ସନ୍ଧାନରେ ଉଚ୍ଛନ୍ନ ଆତୁରେ ଛାଡ଼ି କ୍ରମେ କ୍ଷୀଣ କ୍ଷୀଣତର ଡାକ କେମିତି ଉଭେଇଗଲା ଛାଡ଼ିଯାଇ ମୋ ବୁକୁରେ ଅସହାୟତାର ଏକ ଅଲିଭା ସନ୍ତକ। ଲୋ ରେବତୀ, ଲୋ ରେବୀ, ଲୋ ନିଆଁ, ଲୋ ଚୁଲି, ତୁ କି ଜାଣୁ ଏସବୁ ମୁହୂର୍ତ୍ତ ମୋ ସ୍ମୃତିର ଦିଗ୍ବଳୟ କରିଥାଏ ତୋତେହିଁ ପ୍ରମୂର୍ତ୍ତ? ତୁ ଯେହେତୁ ପ୍ରତିଶବ୍ଦ ଏ ସମସ୍ତ କୋହ କ୍ରନ୍ଦନର, ତୁହି ମୋର ନିର୍ଜନତା ଚିର ନିରୁତ୍ତର।